ବହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ସଭାପତି ଖୋଦ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପୋଲିସ କେସ୍ ଡାଇରୀରେ ଉଲ୍ଲେଖ କରିଛି ଯେ କଲେଜର ଲେଡିଜ୍ ହଷ୍ଟେଲରେ ଚାଲିଥିଲା ଯୌନ ନିର୍ଯାତନା। ଗଭର୍ଣ୍ଣିଂ ବଡିର ସଭାପତି ହୋଇ ମନ୍ତ୍ରୀ କଣ ଜାଣିନଥିଲେ କି ସେଠାରେ ଏହି କାରବାର ଚାଲିଥିଲା ବୋଲି। ଖୋଦ ଗୃହରାଷ୍ଟ୍ରମନ୍ତ୍ରୀ ସେ ପୋଲିସ ଡାଇରୀ ଅନୁସାରେ ମନ୍ତ୍ରୀ କାହିଁକି ତାର ଅଧିକ ତଦନ୍ତ କରାଉନାହାନ୍ତି, ସେ ଦିଗ ପ୍ରତି ମନ୍ତ୍ରୀ କାହିଁକି ନୀରବ, ମନ୍ତ୍ରୀଙ୍କୁ କିଏ କହୁଛି ଅପରାଧୀ, ସେ ନିଜେ ଅଭିଯୁକ୍ତ ଗୋବିନ୍ଦଙ୍କ ସହ ସମ୍ପର୍କ ରଖିବା ଓ କଲେଜକୁ ବାରମ୍ବାର ଆସିବା ତାଙ୍କୁ ଠିଆ କରିଛି କାଠଗଡ଼ାରେ, ସେ ସମ୍ପର୍କରେ ଖୋଲାଖୋଲି ସେ କାହିଁକି କିଛି କହୁନାହାନ୍ତି, ମନ୍ତ୍ରୀ ସନ୍ସାଇନ୍ ପବ୍ଲିକ ସ୍କୁଲ ନଯିବା କଥା ବାରମ୍ବାର କହୁଛନ୍ତି କାହିଁକି, ମମିତା ମେହେର ସେ ସ୍କୁଲର ଥିଲେ ଅଧ୍ୟକ୍ଷା କିନ୍ତୁ ସେ ରହୁଥିଲେ କଲେଜର ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20ରେ। ସ୍କୁଲ ନଯିବା ବାରମ୍ବାର କହିବାର ଅର୍ଥ କ'ଣ, ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଅକ୍ଟୋବର 12 ତାରିଖରେ ଦେଇଥିବା ଅଭିଯୋଗରେ ବି କଲେଜରେ ଚାଲିଥିବା ଯୌନ କାରବାର ସମ୍ପର୍କରେ କହିଥିଲେ। ପୋଲିସ କେସ୍ ଡାଏରୀ ଓ ସୁଚନ୍ଦ୍ରଙ୍କ ଅଭିଯୋଗ ଆଧାରରେ ମନ୍ତ୍ରୀ ନିଜେ, ଗଭର୍ଣ୍ଣିଂ ବଡିର ସଭାପତି, ତା ପୁଣି ଖୋଦ ଗୃହରାଷ୍ଟ୍ରମନ୍ତ୍ରୀ ଏସବୁ ଦିଗରେ ତଦନ୍ତ କରାଉନାହାନ୍ତି କାହିଁକି। ଯିଏ ଦୋଷୀ ସେ ତ ନିଶ୍ଚିତ ରୂପରେ ଦଣ୍ଡିତ ହେବ, କିନ୍ତୁ ନିର୍ଦ୍ଦୋଷ କେ ଦଣ୍ଡ ଦଉ ବୋଲିକରି ଯେନ୍ ବାରମ୍ବାର ଆକ୍ଷେପ କରୁଛନ୍, ବିନା ତଥ୍ୟରେ ବିନା ଆଧାରରେ ଯାହା ଯାହା ସେମାନେ ଉଲ୍ଲେଖ ସେତିକି ବେଳେ କରିଥିଲେ ସବୁ ଭୁଲ ପ୍ରମାଣିତ ହେଉଛି, ଆପଣମାନେ ନିଜେ ଦେଖିଲେ। ଧୀରେ ଧୀରେ ଯାହା ମିଛ କହିଥିଲେ, ଦେଖନ୍ ଧୀରେ ଧୀରେ ସତ ହେଇଯାଉଛି, ମିଥ୍ୟା ସେମାନେ କହିଲେ ରଙ୍ଗଶାଳା ବୋଲେ ସେଟା ଗୋଟେ ଆପଣ ଦେଖିଲେ ଗୋଟେ ଷ୍ଟୋର ହାଉସ୍, ନିଜେ ଜାଗାରେ ଏବେ ବି ଦେଖନ୍ କେନ୍ ରଙ୍ଗଶାଳା ଅଛେ ମହାଲିଂ କଲେଜରେ। ଘଟଣାଟା ଘଟିଛେ ସନ୍ସାଇନ୍ ପବ୍ଲିକ ସ୍କୁଲରେ, ଯେନ୍ ପବ୍ଲିକ ସ୍କୁଲକେ ଅନ୍ୟମାନେ ଯାଇଛନ୍, ମୁଇଁ କେବେ ବି ନେଇ ଯାଏ, ମୁଇଁ ମହାଲିଂ କଲେଜର ପ୍ରେସିଡେଣ୍ଟ, କାଁଜିକି ମୁଇଁ ସ୍ଥାନୀୟ ବିଧାୟକ ଆଉ ସନ୍ସାଇନ୍ ପବ୍ଲିକ ସ୍କୁଲର ମାଲିକ, ସେ ଗଭର୍ଣ୍ଣିଂ ବଡିର ଗୋଟେ ସଦସ୍ୟ, ତାକେ ନେଇ କରି ଏତେ ତୁମ୍ବି ତୁଫାନ କରିକରି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ରଚିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମା ମାଣିକେଶ୍ୱରୀ ଅଛନ୍, ପ୍ରଭୁ ଜଗନ୍ନାଥ ଅଛନ୍, ଆଉ ଆପଣମାନେ ନିଜେ ଯାଇକରି ଜୁନାଗଡ଼ରେ ଦେଖନ୍, ଯେନ୍ ହିସାବରେ ମାତୃଶକ୍ତି ଆଜି ସାମ୍ନାକେ ଆସିଛନ୍, ସେ ମା ମାନେ ହିଁ ତାର ଉଚିତ ଜବାବ ଦେବେ ଆଗାମୀ ଦିନରେ। ଇ ଲଢ଼େଇ ଗଣତାନ୍ତ୍ରିକ ପଦ୍ଧତିରେ ମୁଇଁ ନିଶ୍ଚିତ ରୂପରେ ଲଢ଼ିବି, ସାମ୍ବିଧାନିକ ତରିକାରେ ମୁଇଁ ଲଢ଼ିବି, କେବେ ବି ମୁଇଁ ଆଗାମୀ ଦିନରେ ଯେନ୍ ମାନେ ବି ଆକ୍ଷେପ କରିଛନ୍ ସେମାନେ ନିଜର ଭୁଲ ତ୍ରୁଟିକେ ବହୁତ ଜଲ୍ଦି ବୁଝିବେ ବୋଲି ମୋର ବିଶ୍ୱାସ। ଭାରତୀୟ ବାୟୁସେନାର ସେ ଜଣେ ସଚ୍ଚା ପାଇଲଟ, ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ମା ମାଣିକେଶ୍ୱରୀଙ୍କ ଶପଥ ନେଇ କହିଲେ ଯେ ଅପରାଧ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ତେବେ କ'ଣ ମମିତା ମେହେରଙ୍କ ଜୀବନ ତାଙ୍କ ପାଇଁ ଗୁରୁତ୍ୱ ନୁହେଁ? ବିରୋଧୀଙ୍କ ଦାବି ଅନୁସାରେ ମମିତା ନ୍ୟାୟ ପାଇଁ ନିଜେ ଗୃହରାଷ୍ଟ୍ରମନ୍ତ୍ରୀ ହୋଇ କି ପଦକ୍ଷେପ ନେଇଛନ୍ତି ତାହା କ'ଣ ସାଧାରଣ ଲୋକ ଓ କଳାହାଣ୍ଡିର ମା ଭଉଣୀମାନେ ଜାଣିବା ଉଚିତ ନୁହେଁ କି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।